ତ ଏଇ ମାନୁଆଲ୍ ଟ୍ୟାଗ୍ଟି ଯେତେବେଳେ କଇଁଚଟି କୌଣସି ବିଚ୍କୁ ଯାଉଛି ଆଉ ଯେଉଁ ଟିମ୍ ସେ ବିଚ୍ରେ ଥିବେ, ଯେକୌଣସି ବିଚ୍, ଧର ଏ ବିଚ୍ରୁ ଆଉ ଗୋଟେ ବିଚ୍କୁ ଗଲା, ଯେକୌଣସି ବିଚ୍କୁ ପହଞ୍ଚିଲା, ସେ ପହଞ୍ଚି ସାରିଲା ପରେ ସେ ଟ୍ୟାଗ୍ଟିକୁ ସେମାନେ ଆଇଡେଣ୍ଟିଫାଇ କରିବେ, ଟ୍ୟାଗ୍ଟା ୟୁନିକ୍ଲି ନମ୍ବର୍ଡ଼, ସେ ନମ୍ବର ଅନୁସାରେ ସେମାନେ ରିପୋର୍ଟ କରିପାରିବେ ZSIକୁ ଯେ ଅମୁକ ଜାଗାରେ ଅମୁକ ଟ୍ୟାଗ୍ର କଇଁଚ ଆମେ ପାଇଛୁ ବୋଲି ଜାଣିହେବ କଇଁଚର ଗତିବିଧି। ସରକାର ରଖିବେ ନଜର, କଇଁଚ ଗୋଡ଼ରେ ଲାଗିବ ଟ୍ୟାଗ୍। ଗଭୀର ସମୁଦ୍ରରେ କଇଁଚର ଗତିବିଧି ଜାଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କଇଁଚ ଗୋଡ଼ରେ ଲଗାଯିବ ଟ୍ୟାଗ୍। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜେଡ଼ଏସ୍ଆଇର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଅନୀ ବ୍ରିଲେଙ୍କ ଗତିବିଧି ସହ ଅଣ୍ଡାଦାନ ପ୍ରକ୍ରିୟା ଉପରେ ନଜର ରଖିବା ଏହାର ମୂଳ ଉଦ୍ଦେଶ୍ୟ। ହାଇ ପାୱାର କମିଟି ଯେଉଁଟା ଚିଫ୍ ସେକ୍ରେଟାରୀଙ୍କ ଅଧୀନରେ ହୋଇଥାଏ, ତା ଦେହରେ ଡିସିଜନ୍ ନିଆ ହୋଇଥିଲା। ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆଉ ଜୁଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ, ତାଙ୍କୁ ଦାୟିତ୍ୱ ଦିଆ ହୋଇଥିଲା ଏଇ ଟ୍ୟାଗିଂ ପାଇଁ। ତ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଜୁଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆର କୋଲାବୋରେଟିଭ୍ ଆପ୍ରୋଚ୍ରେ ଆଜି ପ୍ରଥମଥର ପାଇଁ ଟର୍ଟଲ୍ ଟ୍ୟାଗିଂ କରାଯାଇଛି। ତ ଏଇ ଟର୍ଟଲ୍ ଟ୍ୟାଗିଂରେ ପ୍ରଥମ ଦିନରେ 6 ଟର୍ଟଲ୍କୁ ଟ୍ୟାଗିଂ କରାଯାଇଛି। ସେ 6 ଟର୍ଟଲ୍ ଭିତରୁ 2 ହେଲେ ମେଲ୍ ଆଉ 4 ହେଲେ ଫିମେଲ୍। ଟ୍ୟାଗିଂର ଲକ୍ଷ୍ୟ ରହିଲା ଯେ ତାଙ୍କର ନେଷ୍ଟିଂ ଯେଉଁ ଏଠି କରୁଛନ୍ତି ସେମାନେ, ତାପରେ ସେମାନେ କେଉଁଠିକି ଟ୍ରାଭେଲ୍ କରୁଛନ୍ତି, କେଉଁଠିକି ଫେରୁଛନ୍ତି, ବା ଅନ୍ୟ କୌଣସି ବିଚ୍ରେ ତାଙ୍କର ପ୍ରେଜେନ୍ସ ରହୁଛି କି ନା, ପ୍ରତ୍ୟେକ ବର୍ଷ ଏଇ ବିଚ୍କୁ ହିଁ ଫେରୁଛନ୍ତି, ସେଇଗୁଡ଼ାକ ସବୁ ତାଙ୍କର ପ୍ୟାଟର୍ନ ଆଉ ବିହେଭିଅର୍ ଷ୍ଟଡି କରିବା ପାଇଁ ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଏଇ ଟ୍ୟାଗିଂ ପ୍ରକ୍ରିୟାକୁ କରାଯାଏ। ଏଇଟା ପାଖାପାଖି ଆମର 25 ପରେ ରିପିଟ୍ ହେଲା, ଯାହା ମୋତେ ଜୁଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ ଟିମ୍ କହୁଥିଲେ। ତ 94-96 ମଧ୍ୟରେ ଏଇଟା ପ୍ରଥମଥର ପାଇଁ ଟ୍ୟାଗିଂ ହୋଇଥିଲା ଆଉ 8,000 କଇଁଚ ଟ୍ୟାଗିଂ କରାଯାଇଥିଲେ। ତ ଏବେ 30,000 କଇଁଚ ଟ୍ୟାଗିଂ ପାଇଁ ସେମାନେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଜେଡ଼ଏସ୍ଆଇ ତରଫରୁ। ଚଳିତ ବର୍ଷ ପ୍ରାୟ 30,000 ଅଲିଭ୍ ରିଲେଙ୍କ ଗୋଡ଼ରେ ଏ ଟ୍ୟାଗ୍ ଲଗାଯିବ। ଗଞ୍ଜାମର ଋଷିକୁଲ୍ୟା ଏବଂ ସମୁଦ୍ର ମୁହାଣରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାରଙ୍କ ଏହି ପଦକ୍ଷେପକୁ ପରିବେଶବିତ୍ମାନେ ସ୍ୱାଗତ କରିଛନ୍ତି। ତେବେ କଇଁଛଙ୍କ ଗୋଡ଼ରେ ଟ୍ୟାଗ୍ ଲଗାଇବା ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ପରିବେଶବିତ୍ କହିଛନ୍ତି। ଯାହାଦ୍ୱାରା କ'ଣ ହେବ, କଇଁଚମାନେ ସମୁଦ୍ରର କେତେ ଗଭୀର ଭିତରକୁ ଯାଇପାରୁଛନ୍ତି, ସେମାନେ ସଙ୍ଗବଦ୍ଧ ହେଇକିରି ରହିଛନ୍ତି ନା ନାହିଁ, ଆଉ ସେମାନଙ୍କ ସହିତ ଆମର ଯେଉଁ ଭିନ୍ନ ଭିନ୍ନ ସମ୍ପର୍କ, ଏଇ ଯେଉଁ ସମ୍ପର୍କଟା ଆମର ରହିପାରିବ, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏଇ ଯେଉଁ ଯୋଜନାଟି ସରକାର ନେଇଛନ୍ତି, ଜଙ୍ଗଲ ବିଭାଗ ନେଇଛି, ଏଇଟାକୁ ସ୍ୱାଗତ କରିବା। କିନ୍ତୁ ଏଇଟା ଯେଉଁ ଅଧିକାରୀମାନେ ଅଛନ୍ତି ଏଇ କାର୍ଯ୍ୟକ୍ରମର, ଏଇ ଯୋଜନାର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ନିଜର ନିଷ୍ଠାର ସହିତ ପଶୁପ୍ରେମୀ ବୋଲି ଭାବି, ନିଜକୁ ପଶୁପ୍ରେମୀ ମାନେ ପଶୁମାନଙ୍କର ଇଏ ଭାବି, ଦାୟିତ୍ୱ ଭାବିକିରି ଏ ଯଦି କାର୍ଯ୍ୟ କରିପାରିବେ ତାହେଲେ ବହୁତ ଭଲ ହେବ। ଆଜ୍ଞା, ଏଇଟା ସ୍ୱାଗତ ଯୋଗ୍ୟ କାମ। ୟା ପୂର୍ବରୁ ଗାଈମାନଙ୍କୁ ମଧ୍ୟ ଟ୍ୟାଗ୍ ଲଗାଇଥିଲା, ଯେହେତୁ ଗଣିତ ପାଇଁ ଠିକ୍ ହେଉଥିଲା। କିନ୍ତୁ କଇଁଚ ପାଇଁ ଯେଉଁ ଟ୍ୟାଗ୍ ଲଗାଇଛି ଏଇଟା ସ୍ୱାଗତ ଯୋଗ୍ୟ କାମ, ଯେହେତୁ ଗୋଟେ କଇଁଚ କେତେ ବାଟ ଯାଉଛି, କେତେ କଇଁଚ ରହିଛି, ଆ ବିଷୟରେ ଜାଣିବା ପାଇଁ ବହୁତ ସୁବିଧା ହେଇଛି। ଏ ଯେଉଁ ଜିନିଷ କରିଛି ବହୁତ ଭଲ କାମ କରିଛି। ଗୋଟିଏ ବର୍ଷରେ ଗୋଟିଏ କଇଁଛ ସମୁଦ୍ର ଭିତରେ କେବଳ ସେହି ଅଞ୍ଚଳରେ ରୁହେ ନା ଅନ୍ୟ ବେଳାଭୂମି ଆଡ଼କୁ ଗତି କରେ, ତାହା ଜାଣିହେବ ଏହି ଯୋଜନାରୁ। ସେହିପରି କଇଁଛ କେବଳ ଅଣ୍ଡାଦାନ ସମୟରେ ଏହି ବେଳାଭୂମିକୁ ଆସନ୍ତି ନା ଅନ୍ୟ ବେଳାଭୂମି ଯାଆନ୍ତି, ତାହା ମଧ୍ୟ ଜାଣିହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।